ଏଇଟା ଗୋଟେ ବହୁତ ବଡ଼ ଆଉ ଚିନ୍ତାଜନକ ଖବର। ଆମେରିକା ଆଉ ଇସ୍ରାଏଲ ମିଶିକରି ଇରାନ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ସେଥିରେ ଅନେକ ଧନଜୀବନ ହାନି ହେଇଥିବାର ରିପୋର୍ଟ ଆସୁଛି। ଆମେରିକା ଇସ୍ରାଏଲର ଇରାନ ଉପରେ ବଡ଼ ଆକ୍ରମଣ କାଣା ହେଇଛେ? ଆମେରିକା ଆଉ ଇସ୍ରାଏଲ ମିଶିକରି ଇରାନ ପ୍ରାୟ 24ଟା ଅଞ୍ଚଳରେ ଜୋରଦାର ଆକ୍ରମଣ କରିଛନ୍ତି। ଏଇଟା କୁଆଡ଼େ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା ଲାଗି କରାଯାଇଛି। ରିପୋର୍ଟ ଅନୁସାରେ ଏବେ ତ 201 ଜଣ ମରିଗଲେଣି ଆଉ 247 ଜଣ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାର କାମ ଚାଲିଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। କୁଆଡ଼େ କୁଆଡ଼େ ମାଡ଼ ହେଇଛି? ଇରାନର ରାଜଧାନୀ ତେହରାନ ସମେତ ବହୁତ ବଡ଼ ବଡ଼ ସହରରେ ବୋମ୍ବା ବିସ୍ଫୋରଣ ହେଇଛି। ଖାଲି ସେନା ଘାଟି ନୁହେଁ, ସାଧାରଣ ଲୋକ ରହୁଥିବା ଜାଗା ଆଉ ଗୋଟେ ଝିଅ ପିଲାଙ୍କ ସ୍କୁଲ ଉପରେ ବି ମାଡ଼ ହୋଇଥିବାର ଲୋକ ବହୁତ ଡରିକରି ଅଛନ୍ତି। ଟ୍ରମ୍ପ ଆଉ ଇସ୍ରାଏଲ କାଣା କହୁଛନ୍ତି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ପ୍ରମୁଖ ଯୁଦ୍ଧ ଅଭିଯାନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଇରାନ ପରମାଣୁ ଶକ୍ତିକୁ ନଷ୍ଟ କରିବା ଆଉ ସୁରକ୍ଷା ପାଇଁ ଏଇଟା ଦରକାର ଥିଲା। ଇସ୍ରାଏଲ ମଧ୍ୟ ଏହାକୁ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ଇରାନର ଜବାବ: ଇରାନ ଏହି ଆକ୍ରମଣ ବଦଲା ନେବା ପାଇଁ ଇସ୍ରାଏଲ ଆଉ ଆମେରିକା ସେନା ଘାଟି ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନ ସରକାର ଏହାକୁ ତୀବ୍ର ବିରୋଧ କରିଛନ୍ତି। ଯୁଦ୍ଧ କେବେ ବି କାହାର ଭଲ ନାଇଁ କରେ। ସବୁବେଳେ ସାଧାରଣ ଲୋକ ହିଁ ଦୁଃଖ ପାଆନ୍ତି। ଏହି ପରିସ୍ଥିତି ଆଗକୁ କୁଆଡ଼େ ଯିବ, ସେଟା ଏବେ ଚିନ୍ତାର ବିଷୟ।